वासुदेवाय। श्रीमद्भागवतम दशम स्कंद 31 अध्याय श्लोक 20 आम गतकाली पाठ करथिले। इत्युक्तः प्रस्थितो दूतो यथावत् वदनरूपान् तेऽपि सन्दर्शन सौरेः प्रत्यक्षान् मुमुक्षवः। तेणु एभଳି ଭାବରେ ଭଗବାନ ଦୂତଙ୍କ ହାତରେ ଖବର ଦେଇଥିଲେ 20,800 ରାଜା ମାନଙ୍କର। ସେମାନଙ୍କର ବର୍ତ୍ତମାନ ଜାଣିଲେ ସେମାନେ ଭଗବାନ ତାଙ୍କୁ ରକ୍ଷା କରିବେ, ସୁରକ୍ଷା ପ୍ରଦାନ କରିବେ। ଭଗବାନ ଯୋଉ ଦୂତ ହାତରେ ପ୍ରେରଣ କଲେ, ତେଣୁ ସେମାନେ ଆଶ୍ୱସ୍ତ ହେଲେ ଯେ ଭଗବାନ ଆମକୁ ରକ୍ଷା କରିବେ। ମା ଭଇଷ୍ଠ କହିଦେଲେ ନା, ଭୟ କରନା। ଭୌତିକ ଜଗତରେ ସମସ୍ତଙ୍କ ଭୟ ରହିଛି। ସବୁଠୁ ବଡ ଭୟ ହଉଛି ମୃତ୍ୟୁ ଭୟ। ତେଣୁ ଭଗବାନ ଯେତେବେଳେ ଅଭୟବାଣୀ ଦେଇଦେଲେ ଆଉ ତାଙ୍କର ଚାଲିଗଲା, ଆଉ କୌଣସି ରହିଲା ନାହିଁ। ତେଣୁ ତା ପର ଶ୍ଲୋକରେ କହୁଛନ୍ତି ଆନର୍ଥ ସୌବୀର ମରୁଂ ସ୍ଥିତ୍ୱା ବିନଶନଂ ହରିଃ गिरीन् नदी रतियाय पुरग्राम ब्रजाकरान्। ओडिया पढ़ंतु ओडियाटा। अनर्थ सौबीर मरुदेश और विनशन राज्य मध्य भ्रमण करी भगवान श्री हरि नदी पर्वत नगर ग्राम ब्रज और खଣି गुड़ी को अतिक्रम करिवे। भगवान जाउछन्ति द्वारकारु इंद्रप्रस्थ वा पुरी, एमाने कोन सेटा दिल्ली जाउछन्ति। तेणु बाटर जो सब स्थान अच्छी से स्थान को उल्लेख करा जाउछि। तेणु ये 5,000 वर्ष तलर कथा। सेतेबेले मरु कहले सेतेबेले मध्य राजभूमि सेटा राजस्थान से मरुभूमि रहिथिला। सेतेबेले मध्य राजस्थान मरुभूमि थिला। ए मरुभूमि काहे के होसंदी, ए गोटे घटना हेतिला जे इंद्र जो हत्या करथिले जो वृत्रासुर को, से जो पाप रही ब्रह्म हत्या पाप को वर्ष काल निजे धारण कले। तापर 4 जन को बांटी देले। किए स्त्री लोक मान को वृक्ष जल एवं गोटे कौन 4 जन बांटी देले। तेणु भूमि जल आ वृक्ष एवं स्त्री लोक मान को। तेणु भूमि जो नेले ब्रह्म हत्या भाग, तेणु तांकर ए मरुभूमि हो जाउ। सेटा ये होची से कौन ब्रह्म हत्यार पापर फल, एटा मरुभूमि हो जाउछि। एवं भूमि गोटे आशीर्वाद मत प्राप्त हेले कौन ना तार शरीर जो खाल हो गला सेटा मन को मन सेटा पुणी पूर्ति हो। अन्य 3 जन मान मध्य सब पाप ब्रह्म हत्यार फल रही एवं से इंद्र ठारू किसी ये पाइले बर किसी प्राप्त होती सब कथा रही। तेणु ये जो कहगला जे हरि बोली कहुच्छी आनर्थ सौबीर, आनर्थ हूँ गुजरात जो द्वारका जो रही, सौबीर मरुन विनशनं, मरुन मरुभूमि से जो राजस्थान, विनशनं कहले कुरुक्षेत्र जो युद्ध होता महाभारत युद्ध, तीर्थवा गिरीन् नदी पूरा ग्राम बजाकरान अतिआय। भाव
ପାହାଡ, ନଦୀ, ସହର, ଗ୍ରାମ, ଆଉ ବ୍ରଜକରାନ ଏସବୁ କରିକି ହଇରୋ ମାନେ ଯୋଉ ଗାଭୀ ମାନେ ଯୋଉଠି ରହୁଛନ୍ତି ଏସବୁ ସ୍ଥାନକୁ ପାର ହେଇକିରି ଯିବେ, ସେଠିକି ଇନ୍ଦ୍ରପ୍ରସ୍ଥକୁ ଯିବେ। ତେଣୁ ଏ ଶ୍ଲୋକରେ କହୁଛନ୍ତି, ବଲ୍ଲଭାଚାର୍ଯ୍ୟ କହୁଛନ୍ତି, ଆନର୍ଥ କହିଲେ ଦ୍ୱାରକା, ମରୁଦେଶ ହଉଛି ରାଜସ୍ଥାନ ମରୁଭୂମି। ଆଚ୍ଛା, ସନାତନ ଗୋସ୍ୱାମୀ ହରି ଶବ୍ଦ କାହିଁ ବ୍ୟବହାର କରାଯାଇଛି ନା ହରି ଇତି ତତ୍ରତ୍ୟାନାଂ ଦୁଃଖ ହରଣସ୍ୟ, ସେଠିକାର ଯୋଉ ଯାଇଛନ୍ତି ଇନ୍ଦ୍ରପ୍ରସ୍ଥ ଯିବେ ସେଠିକାର ବା ବାଟରେ ମଧ୍ୟ ଯୋଉ ସବୁ ସ୍ଥାନକୁ ଯାଉଛନ୍ତି ସେମାନେ ଏମିତି କୁହାଗଲା ନା, ସେ ଯୋଉ ଆମର ରଥଯାତ୍ରାର ସେ ଯୋଉ ଇଏ ଅଛି, କଣ ରଥାରୂଢୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ଭୂତିର୍ପ୍ରାଦୁର୍ଭାବଂ ପ୍ରତିପଦमुपाकर्ण्य सदयो दया सिन्धुर्बन्धु सकल जगतां सिन्धु सुतयो जगन्नाथ स्वामी नयन पथगामी भवतु मे। रथे तु वामनं दृष्ट्वा पुनर्जन्म न विद्यते। वामन कहले आषाढ़ मासटा वामन मास ବୋଲି କୁହାଯାଉଛି। ତେଣୁ ଆଉ ସେମାନେ ପୁନର୍ଜନ୍ମ ପ୍ରାପ୍ତ ହେବେ ନାହିଁ। ଭଗବାନଙ୍କ ଦର୍ଶନ କରିବା ପାଇଁ ସୁଯୋଗ ମିଳେ। ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି କେତେ ଲୋକମାନଙ୍କର କଲ୍ୟାଣ କରନ୍ତି, ହଜାର ହଜାର ସଂଖ୍ୟାରେ ସବୁ କଲ୍ୟାଣ ହୁଏ। ଆଜି ସବୁ ସ୍ଥାନ ସବୁ କୁହାଗଲା, ଆନର୍ଥଠୁ ଆରମ୍ଭ କରିକିରି ବିଭିନ୍ନ ଦେଶବାସୀ ମାନେ ସବୁ ତାଙ୍କୁ ଭଗବାନଙ୍କୁ ଦର୍ଶନ କରୁଥିବେ ବାଟ ସାରା। କେତେ ସୌଭାଗ୍ୟ ତାଙ୍କୁ ମିଳିଲା। ଏ ଗୋଟିଏ କାର୍ଯ୍ୟରେ ଭଗବାନଙ୍କ ଅନେକ କିଛି ତାଙ୍କର ତାଙ୍କର ସଂକଳ୍ପ ପୂର୍ଣ୍ଣ ହୁଏ। ବହୁତ ଗୋଟିଏ କାର୍ଯ୍ୟରେ ଅନେକ କିଛି ତାଙ୍କର କାର୍ଯ୍ୟ ହେଇପାରେ। ଭଗବାନ ସିଏ। ତେଣୁ ଏଇ ଯୋଉ ଗଲେ ଏ ଯୋଉ କେତେ ସେଠିକାର ଗ୍ରାମ ପୁର ଆଉ ବ୍ରଜକରାନ ଏମାନେ ସବୁ କେତେ ଆନନ୍ଦ ପ୍ରାପ୍ତ ହଉଥିବେ ଭଗବାନ ଦର୍ଶନ କରିକିରି। ସେଠି ଯୋଉ ରାଜ୍ୟ ମାନ କଥା କୁହାଯାଉ, ସୌବୀର ତ ସେଠି ଅନର୍ଥ, ସୌବୀର ସିନ୍ଧୁ ସୌବୀର ବୋଲି କୁହାଯାଉଛି। ସିନ୍ଧୁ ସୌବୀର ରାଜା ରହୁଗଣ ଯାଇଥିଲେ, ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ସିନ୍ଧୁ ସୌବୀର। ତେଣୁ ସିନ୍ଧୁ ପାକିସ୍ତାନ ସେପଟ ସାଇଡରେ ସୌବୀର। କଣ କହୁଛନ୍ତି ସୌବୀର? ମହାରାଷ୍ଟ୍ର କି ଗୁଜୁରାଟ ତଳେ ମହାରାଷ୍ଟ୍ର? ଏଠି ଜଣେ ଆଚାର୍ଯ୍ୟ କହୁଛନ୍ତି ଏଇଟା ସିରିଏଲ ରଖାଯାଇନି, ଏସବୁ କଣ କୁହାଯାଇଛି ସେଇଟା। ତେଣୁ ସିନ୍ଧୁ ପାଖରେ ଯୋଉ ପାକିସ୍ତାନ ସେଠିକାର ସୌବୀର ନା, ସିନ୍ଧୁ ସୌବୀର ରାଜା ଆସିଥିଲେ ରହୁଗଣକୁ, ଭଗବାନ ତାଙ୍କୁ ଜଡ ଭରତ ତାଙ୍କୁ ସବୁ ଶିକ୍ଷା ଦେଇଛନ୍ତି ନା, ପଞ୍ଚମ ସ୍କନ୍ଧରେ ରହିଛି। ବିନାଶନଂ କହିଲେ କୁରୁକ୍ଷେତ୍ର ବା ଆଉ କଣ ଥିବ ସୌବୀର, ଏମିତି ହେଇକିରି ଗୁଜୁରାଟରୁ ଗୋଟେ ଦେଶ ଯାଉଛନ୍ତି, ଯାଇକିରି ପହଞ୍ଚିଗଲେ ଇନ୍ଦ୍ରପ୍ରସ୍ଥ, ପୁରୀ ଦିଲ୍ଲୀରେ ପହଞ୍ଚିଗଲେ। ତେଣୁ ଏଇ ବାଟରେ ସବୁ ଗିରି ମାନେ ରହିଛନ୍ତି, ନଦୀ ରହିଛନ୍ତି, ସବୁ ପାର ହେଇକିରି ସେ ଯାଉଛନ୍ତି। କେତେ ତାଙ୍କର ସେଠିକାର ଲୋକମାନଙ୍କର କେତେ ବଡ ଭାଗ୍ୟ, ଦର୍ଶନ କଲେ ଭଗବାନଙ୍କୁ। ସେଥିପାଇଁ ହରି ଶବ୍ଦ ବ୍ୟବହାର କରାଯାଇଛି। ହରି ସମସ୍ତଙ୍କ ମନକୁ ହରଣ କରୁଛନ୍ତି। ହରିର ଅନେକ ଅର୍ଥ, ଦୁଇ ମୁଖ୍ୟତମ। କଣ କଣ ସର୍ବ ଅମଙ୍ଗଳ ହରେ ପ୍ରେମ ଦିଆ ହରେ ମନ, ଏ ଯୋଉ ଆତ୍ମାରାମ ଶ୍ଲୋକରେ ହରି ଶବ୍ଦଟା ରହିଛି ନା। ତେଣୁ ସମସ୍ତଙ୍କୁ ଏଇଭଳି ଭାବରେ ଆନନ୍ଦ ପ୍ରଦାନ କରନ୍ତି ଭଗବାନ। କେତେ ବଡ ଭାଗ୍ୟ ତାଙ୍କର, ସେମାନେ ଦର୍ଶନ କଲେ ଆଜି ଭଗବାନଙ୍କର, କେତେ ଆନନ୍ଦ ସେ ପ୍ରାପ୍ତ ନ ହଉଥିବେ। ଏସବୁ ଲୀଳା ପୁରୁଷୋତ୍ତମ ସେ ଭଗବାନ, ଲୀଳା ପୁରୁଷୋତ୍ତମ। ତେଣୁ ବହୁତ ଜିନିଷ ଏଠି କୁହାଯାଇନାହିଁ ଭାଗବତରେ, କିନ୍ତୁ ତା ଭିତରେ ସବୁ ରହିଛି। ତା ଭିତରେ ପ୍ରବେଶ କଲେ ଗୋଟେ ଗୋଟେ ଶ୍ଲୋକର ଗୋଟେ ଶବ୍ଦରେ ବହୁତ କଥା ଆସିବ। ଏତେ ଆଲୋଚନା ହଉନାହିଁ, କିନ୍ତୁ ତା ଭିତରେ ପଶିଲା ମାନେ ବହୁତ ଜିନିଷ ରହିଛି। ସେଥିପାଇଁ କୁହାଯାଉଛି ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ତେଣୁ ସେଠିକାର ଦେଶବାସୀ ମାନେ ସେମାନେ ଦର୍ଶନ କରୁଥିଲେ ଭଗବାନ, ଖାଲି ହରି ଶବ୍ଦଟେ କୁହାଗଲା, ଏଇଥିରୁ ଅନେକ ଅର୍ଥ ଆସୁଛି। ହରି ଶବ୍ଦରେ ଅନେକ କଥା ଆସୁଛି। କେତେ ଲୋକମାନେ ଆନନ୍ଦ ପ୍ରାପ୍ତ ହଉଥିବେ, ତାଙ୍କର ମନକୁ ହରଣ କରୁଛନ୍ତି ଭଗବାନ। କିନ୍ତୁ ତାଙ୍କର ବା ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲା ପରେ ଇନ୍ଦ୍ରପ୍ରସ୍ଥ ବାସୀ ମାନଙ୍କର
କେତେ ତାଙ୍କର ସୌଭାଗ୍ୟ ଉଦୟ ହେଲା, ଭଗବାନ ଦର୍ଶନ କରୁଛନ୍ତି। ତେଣୁ ଏ ଶ୍ଲୋକରେ ଭାଷ୍ୟରେ କହୁଛନ୍ତି ବଲ୍ଲଭାଚାର୍ଯ୍ୟ, ଆନର୍ଥ କହିଲେ ଦ୍ୱାରକା, ମରୁଦେଶ କହିଲେ ରାଜସ୍ଥାନ ମରୁଭୂମି। ଶ୍ରୀପାଦ ସନାତନ ଗୋସ୍ୱାମୀ ହରି ଇତି ତତ୍ରାତ୍ୟାନାଂ ଦୁଃଖ ହରଣସ୍ୟ, ତାଙ୍କର ଦୁଃଖକୁ ସେ ହରଣ କରୁଛନ୍ତି। ତେଣୁ ହରି ଇତି ଦୁଃଖ ହରଣସ୍ୟ ତତ୍ରାତ୍ୟାନାଂ ଦୁଃଖ ହରଣସ୍ୟ। ଏଠି ମୁକୁନ୍ଦ ଶବ୍ଦ ନାହିଁ ତ, ନାଇଁ କି? ମୁକୁନ୍ଦ ଶବ୍ଦ ତ ନାହିଁ, ପର ଶ୍ଲୋକରେ ଅଛି କି? ଆଚ୍ଛା ହଉ ଛାଡ, ହରି ଅଛି। ହରି ଅଛି। ହଁ ଆଚ୍ଛା, ତା ପର ଶ୍ଲୋକରେ କଣ କହିଲେ? 22 ନମ୍ବର ଶ୍ଲୋକରେ ତतो ଦୃଶାଦ୍ ବତି ତତ ଦୃଶାଦବତିଂ ତୀର୍ତ୍ୱା ମୁକୁନ୍ଦ, ତା ପର ଶ୍ଲୋକରେ ଅଛି ମୁକୁନ୍ଦୋ ଅଥ ସରସ୍ୱତୀମ୍ ପଞ୍ଚାଳନାଥ ପଞ୍ଚାଳାନ୍ ଅଥ ମତ୍ସ୍ୟାଶ୍ଚ ଶକ୍ରପ୍ରସ୍ଥ ମଥାଗମତ୍। ଶକ୍ରପ୍ରସ୍ଥ କହିଲେ ଇନ୍ଦ୍ରପ୍ରସ୍ଥ, ଶକ୍ର ଇନ୍ଦ୍ରଙ୍କର ଗୋଟେ ନାଁ ହଉଛି ଶକ୍ର, କାରଣ ସେ 100 କର୍ତ୍ତୁ 100ଟି ଯଜ୍ଞ କରୁଥିବାରୁ ସେ ଇନ୍ଦ୍ର ହେଲେ। ଆମର ଶ୍ରୀ ଶ୍ରୀମଦ ରାଧାକୁଣ୍ଡ ସ୍ୱାମୀ ମହାରାଜ କହନ୍ତି, ଇନ୍ଦ୍ର ଯେତେବେଳେ ସର୍ଟ ସିଗ୍ନେଚର କରନ୍ତି ସେତେବେଳେ ସେ ଲେଖନ୍ତି ଶକ୍ର, ଶତକ୍ରତୁ। ତतो ଦୃଶାତ୍, ଦୃଶାତ୍ କହିଲେ 22 ନମ୍ବର ଶ୍ଲୋକ ନା? ସେଇଠି ମୁକୁନ୍ଦ ଶବ୍ଦ ଅଛି, ସେଠି ମୁକୁନ୍ଦ ଶବ୍ଦ ସନାତନ ଗୋସ୍ୱାମୀ ମିଶେଇକି କହୁଛନ୍ତି। ମୁକୁନ୍ଦ ଶବ୍ଦର କହିବାର ଉଦ୍ଦେଶ୍ୟ ହଉଛି କଣ ନା, ମୁକୁନ୍ଦ ଇତି ଚ ପରମାନନ୍ଦ ପ୍ରଦାନସ୍ୟ ଅଭିପ୍ରାୟଣ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, ପରମାନନ୍ଦ, ସେଠି ମୁକୁନ୍ଦ ଶବ୍ଦ ବ୍ୟବହାର କରାଯାଇଛି। ଆଚ୍ଛା, ଏ ଯୋଉ କହୁଛନ୍ତି ତତ ମୁକୁନ୍ଦ ଦ୍ୱିଷଦ୍ ଦ୍ୱିଷଦବତୀମ୍, ଦ୍ୱିଷଦବତୀମ୍, ଦ୍ୱିଷଦବତୀମ୍ କୋଉଟା, କୋଉ ଜାଗା ସେଟା? ଅଥ ସରସ୍ୱତୀମ୍, ଏ ନଦୀ ପାର ହେଇକିରି ତୀର୍ଥୁଆ ଇଏ କରିକିରି, ଅଥ ପଞ୍ଚାଳାନ୍ ମତ୍ସ୍ୟାନ୍ ଚ ଶକ୍ରପ୍ରସ୍ଥମ୍ ଆଗମତ୍, ଏ ବିଭିନ୍ନ ଇଏ କରିକିରି ଯାଇକିରି ଇନ୍ଦ୍ରପ୍ରସ୍ଥ ବା ଦିଲ୍ଲୀରେ ଆସି ପହଞ୍ଚିଗଲେ। 22 ନମ୍ବର ଶ୍ଲୋକ, ନାଇଁ କି? ଜୀବ ଗୋସ୍ୱାମୀ କହୁଛନ୍ତି ଗମନ ମାର୍ଗେ ବିନଶନମ୍ କହିଲେ କୁରୁକ୍ଷେତ୍ର, ପାଞ୍ଚଳାଦୀନାମ୍ ଅପମଧ୍ୟବର୍ତ୍ତିତ୍ୱେ ବି ତତ୍ର ତତ୍ର ଗମନଂ, ଯଦିଓ ସେ ସ୍ଥାନ ପଡୁନାହିଁ ସେଠି, କୁରୁକ୍ଷେତ୍ର ଆଉ ପାଞ୍ଚାଳଟା ହଉଛି ପଞ୍ଜାବ, ଏସବୁ ଯଦିଓ ସ୍ଥାନ ପଡୁନାହିଁ ସେ ବାଟରେ, କିନ୍ତୁ ଜୀବ ଗୋସ୍ୱାମୀ କହୁଛନ୍ତି ଅପମଧ୍ୟବର୍ତ୍ତିତ୍ୱେ ବି ତତ୍ର ତତ୍ର ଗମନଂ, ସେଠିକି ଗଲେ କାରଣ ତାଙ୍କର ଭକ୍ତମାନେ ଅଛନ୍ତି, ତାଙ୍କୁ ଆନନ୍ଦ ପ୍ରଦାନ କରିବେ ଭଗବାନ। ଭଗବାନ ଲୀଳା ଇଏ, ତେଣୁ ତତ୍ର ତତ୍ରତ୍ୟାନାଂ ଭକ୍ତାନାଂ ସୁଖ ସମ୍ପାଦନାର୍ଥମ୍, ଭକ୍ତମାନେ ଯେତେବେଳେ ଭଗବାନ ଦର୍ଶନ କରିବେ କେତେ ତାଙ୍କ ଆନନ୍ଦ ନଉଥିବ ଭଗବାନ। ଭକ୍ତ ବତ୍ସଳତା ରହିଛି ଭଗବାନଙ୍କର, ତେଣୁ ଭଗବାନ ମଧ୍ୟ ଭକ୍ତଙ୍କୁ ଦେଖି ଆନନ୍ଦିତ ହୁଅନ୍ତି, ଭକ୍ତମାନେ ମଧ୍ୟ ଭଗବାନଙ୍କୁ ଦେଖି ଆନନ୍ଦିତ ହୁଅନ୍ତି। ଏଇଭଳି ଭାବରେ ସବୁ ରହିଛି। ଦୁଃସବତୀର ଅର୍ଥ ଦୁଃଖଦୋତିର ଅର୍ଥ କଣ? ମତ୍ସ୍ୟ ଦେଶ ଏବେ ପ୍ରେଜେଣ୍ଟ କୋଉଟା? ମତ୍ସ୍ୟ ଦେଶ କୋଉଠି ସେଟା କାଇଁ ମୁଁ ଜାଣିନି, ଏଠି କାଇଁ କୋଉଠି କେହି କହିନାହାନ୍ତି, ସେଠି ଲେଖା ହେଇନି। ମତ୍ସ୍ୟ ଦେଶ ଓଡିଶା, ମୁଁ ବଙ୍ଗଳା, ଜାଣିନି। ତୁ ଜାଣିନି ଆଉ ସେ ମତ୍ସ୍ୟ ଦେଶଟା କୋଉଟା? ଦୁଃଖଦୋତି ବୋଲେ କହୁଛି, ଦୁଃଖଦୋତି କୋଉ ରିଭର ଗୋଟେ? ନଦୀ ଗୋଟେ, ଆଚ୍ଛା ଆଚ୍ଛା, ଆଚ୍ଛା, ଏଇଟା କିଛି ଲେଖା ହେଇନି ଇଏରେ, ଆଚ୍ଛା ଟିକାର କିଛି ନାହିଁ, ସେଟା କହିହବନି। ଆଚ୍ଛା, ଏଇଭଳି ଭାବରେ ଯାଉଛନ୍ତି, ସେ ସମୟରେ ମଧ୍ୟ ଅଲଗା ଅଲଗା ନାଁ ଥାଇପାରେ, ଯାହା ବି ହଉ 5000 ବର୍ଷ ତଳର କଥା। ତେଣୁ ତମୁପାଗତମ୍ ଆକର୍ଣ୍ଣ୍ୟ ପ୍ରୀतो ଦୁର୍ଦର୍ଶନା ନୃଣାମ୍ ଅଜାତ ଶତ୍ରୁ ନିରଗାତ ସୁପାଧ୍ୟାୟ ସୁବୃତଃ, ଖବର ଆସିଗଲା, ହାଲା ହେଇଗଲା, ଭଗବାନ ଆସୁଛନ୍ତି। କିଭଳି ଭାବରେ ହୋ ହଲ୍ଲା ହଉଥିବ, ଭଗବାନ ବାଟ ସାରା ସବୁ ତାଙ୍କୁ କଣ ଯୋଉ କହିଲା ନା,
ରଥାରୂଢ ଗଛନ ପଥି ମିଳିତ ଭୂ ଦେଇ ପଟାଳି ସମସ୍ତେ ତାକୁ ଇଏ କରୁଛନ୍ତି। ହୁଁ। ତେଣୁ କଣ କହିଲେ? 22 ନମ୍ବର ଗଲା। ତମୁପାଗତମ୍ 23 ନମ୍ବର କହୁଛନ୍ତି ଭଗବାନ ଆସି ପହଞ୍ଚି ଗଲେ। ଏଠି ଇନ୍ଦ୍ରପ୍ରସ୍ଥରେ ପହଞ୍ଚି ଗଲେ। ବର୍ତ୍ତମାନ ଦିଲ୍ଲୀ ସେତେବେଳେ ଥିଲା, ତା ପୂର୍ବରୁ ତାଙ୍କ ନାଁ ଥିଲା ଖାଣ୍ଡବପ୍ରସ୍ଥ। ଏତେ ଏତେ କଣ ଡେଭଲପଡ ସ୍ଥାନ ନଥିଲା। ସେ ଅନଡେଭଲପଡ ଏରିଆଟାକୁ ଦେଇ ଦେଇଥିଲେ ଧୃତରାଷ୍ଟ୍ର, ନିଅ ତମେ ଏଇଟାକୁ ନିଅ। ନିଜେ ରହିଥିଲେ ସେଠି ଯୋଉ ମିରଟ, ସେଟା ଡେଭଲପ ସ୍ଥାନ ଥିଲା ୟୁପିର, ସେଠି ରହୁଥିଲେ ସିଏ, କିନ୍ତୁ ଆଙ୍କୁ ଦେଇଥିଲେ ଏଇ ଖାଣ୍ଡବପ୍ରସ୍ଥ। ଭଗବାନ ପୂର୍ବରୁ ଏଟା ବର୍ଣ୍ଣନା କରାଯାଇଛି, ଭଗବାନ ସେଠି ରହିକିରି ତାକୁ ଖାଣ୍ଡବପ୍ରସ୍ଥକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କରିଦେଇଥିଲେ। ପୂର୍ବରୁ ଏଟା ବର୍ଣ୍ଣନା କରାଯାଇଛି। ଭଗବାନ ଥରେ ଯାଇଥିଲେ ସେଠିକି, ଯାଇକିରି ସେ ସବୁ, ଏବଂ କାଳିନ୍ଦୀକି ବିବାହ ମଧ୍ୟ ସେଠି କରିଥିଲେ ସେଇ ସମୟରେ ଯାଇଥିଲେ। ତେଣୁ ଏଠି ଯୋଉ ରହିଛି କଣ ନା ତମୁପାଗତ ମହାକର୍ଣ୍ଣ, ଏଇଟା ଜାଣିଲେ, ଶୁଣି ପାରିଲେ ସେମାନେ ବିଶେଷ ଭାବରେ ଅଜାତ ଶତ୍ରୁ। ଯୁଧିଷ୍ଠିର ମହାରାଜକୁ ଅଜାତ ଶତ୍ରୁ ବୋଲି କୁହାଯାଉଛି। ପ୍ରୀତୋ ଦୂରଦର୍ଶନାଂ ନୃଣାମ୍, ଦୂରଦର୍ଶନ, ଭଗବାନ ଦର୍ଶନ ଏତେ ସହଜରେ ମିଳେ। ଦୂରଦର୍ଶନ, ସେତିକି ସୌଭାଗ୍ୟ ନଥିଲେ ଜଣେ ଭଗବାନ ଦର୍ଶନ କରିପାରିବ ନାହିଁ। ଭଗବତ ଗୀତାରେ ଭଗବାନ କହିଲେ ନା, ଯେସାଂ ତୁ ଅନ୍ତର୍ଗତ ପାପଂ ଜନାନାଂ ପୁଣ୍ୟ କର୍ମଣାମ୍ ତେ ଦ୍ୱନ୍ଦ୍ୱମ ନିର୍ମୁକ୍ତ ଭଜନ୍ତି ମାଂ ଦୃଢ ବ୍ରତା। ଯୋଉମାନଙ୍କର ପାପ କର୍ମର ଫଳ ଶେଷ ହେଇଯାଇଛି, ପୁଣ୍ୟ କର୍ମର ଫଳ ଆରମ୍ଭ ହେଇଛି, ସେମାନେ ଭଗବାନ ଭଜନ କରିବେ। ତେଣୁ ଏଇଟାକୁ ଶୁଣିକିରି ପ୍ରୀତ ବହୁତ ଆନନ୍ଦ, ଭଗବାନ ଭକ୍ତ ମାନେ କୋଉଥିରେ ଆନନ୍ଦ ତାଙ୍କର ରହିଛି, ଭଗବାନଙ୍କର ସହିତ ଯୁକ୍ତ ହେଇକରି ସେମାନେ ଆନନ୍ଦ ପ୍ରାପ୍ତ ହୁଅନ୍ତି। ଅଜାତ ଶତ୍ରୁ ନିରଗାତ, ଅଜାତ ଶତ୍ରୁ ଯୁଧିଷ୍ଠିର ମହାରାଜ। ଅଜାତ ଶତ୍ରୁ କହିବାର ଉଦ୍ଦେଶ୍ୟ କଣ? ତାଙ୍କର କେହି ଶତ୍ରୁ ନାହାନ୍ତି। ଏ ସାଧୁର ଲକ୍ଷଣ ଗୋଟେ ହଉଛି ଏଇଟା, ଅଜାତ ଶତ୍ରୁ। ତେଣୁ ନିରଗାତ, ନିରଗାତ କହିଲେ ତାଙ୍କର ରାଜମହଲରୁ ସେ ବାହାରିଲେ ନିରଗାତ। ସ୍ୱୋପାଧ୍ୟାୟ ସୁହୃଦ୍ବୃତଃ, ଉପାଧ୍ୟାୟ ବ୍ରାହ୍ମଣ ମାନଙ୍କ ସହିତ ଏବଂ ତାଙ୍କର ବନ୍ଧୁ ବାନ୍ଧବଙ୍କ ସହିତ ସୁହୃଦ୍ବୃତଃ ଯାଉଛନ୍ତି। ସମସ୍ତଙ୍କର ବହୁତ ଆଗ୍ରହ ରହିଛି ଭଗବାନ ଦର୍ଶନ କରିବେ, କେତେ ବଡ଼ ସୌଭାଗ୍ୟ ଭଗବାନ ଆସିଛନ୍ତି। ତେଣୁ ଏଇ 23 ନମ୍ବର ଶ୍ଲୋକରେ କୁହାଯାଉଛି, ଶିବ ସନାତନ ଗୋସ୍ୱାମୀ ଦୂରଦର୍ଶନ କହିଲେ ଦୂରଦର୍ଶନ ଅପି, ଭଗବାନ ଦର୍ଶନ ଏତେ ସହଜ ନୁହଁ, ବହୁତ ବଡ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ସେଇଭଳି ଭାବରେ ଭଗବାନ କଥା ମଧ୍ୟ ବହୁତ ବଡ ଭାଗ୍ୟରେ ଥିଲେ ଭଗବାନ କଥା ଶୁଣିବାକୁ ମିଳେ, ନହେଲେ ସମସ୍ତେ ପାଇପାରନ୍ତି ନାହିଁ। ଏବଂ ଅଜାତ ଶତ୍ରୁ କହିବାର ଉଦ୍ଦେଶ୍ୟ ହଉଛି କଣ? ଇତି ସର୍ବତ୍ର ଦ୍ୱେଷ ଅଭାବେନ କାମ କ୍ରୋଧାଦି ଅରିରାହିତ୍ୟେନ ଚ ନିରାକୁଳ ଚିତ୍ତତ୍ୱାଦିକଂ ସୂଚିତମ୍। ତେଣୁ ଅଜାତ ଶତ୍ରୁ କହିବାର ହଉଛି ସର୍ବତ୍ର ଦ୍ୱେଷ ଅଭାବେନ। ଏ ସାଧୁର ବଡ ଲକ୍ଷଣ ହଉଛି ଏଇଟା, ଦ୍ୱେଷ। ସେଟା କୁହାଗଲା ଏଇ ଯୋଉ ହଁ ସେଟା ନା, ଦ୍ୱେଷ ଉପରେ ଗୋଟେ ପଦ ରହିଛି, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣୈବ ଚ ନିର୍ମମ ନିରଙ୍କାର ସମ ଦୁଃଖ ସୁଖ, ଏସବୁ ରହିଛି ଭକ୍ତଙ୍କର ଲକ୍ଷଣ। ଅଦ୍ୱେଷ୍ଟା, ସମସ୍ତ କୌଣସି ଜୀବ ପ୍ରତି ତାଙ୍କ ଦ୍ୱେଷ ନାହିଁ। ତେଣୁ ଇଏ ସାଧୁ ମଧ୍ୟ ସେଇଭଳି ଅଦ୍ୱେଷ୍ଟା, ଦ୍ୱେଷ ଅଭାବେନ କାମ କ୍ରୋଧାଦି ଅରିରାହିତ୍ୟେନ। ଦ୍ୱେଷ ଯାହାଙ୍କର ଅଭାବ, ତାର ରାଗ ମଧ୍ୟ ନଥିବ। ରାଗ ଦ୍ୱେଷ, ଜଣଙ୍କର ଦ୍ୱେଷ ରହିଛି ମାନେ ଜଣଙ୍କର ରାଗ ରହିବ। ରାଗ ଦ୍ୱେଷ ବିମୁକ୍ତ ହେଇନା, ରହିଛି ନା, ରାଗ ଦ୍ୱେଷ ଦୁଇଟି ଜିନିଷ ରହିଛି। ଦ୍ୱନ୍ଦ୍ୱ ମୋହନ ଭାରତ, ଆମେ ଗୋଟେ ଜିନିଷକୁ ଚାହୁଁନେ ମାନେ ଆଉ ଗୋଟେ ଜିନିଷକୁ ଚାହିଁବା, ରାଗ ଦ୍ୱେଷ। ତେଣୁ ଦୋଷ ଭାବରେ ଆଉ ରାଗ ମଧ୍ୟ ନଥିବ ତାଙ୍କର। ତେଣୁ କାମ କ୍ରୋଧ ଆଦି ଅରିରାହିତ୍ୟେନ, ତାଙ୍କର କାମ କ୍ରୋଧ ଇତ୍ୟାଦି ରହିବ ନାହିଁ। ଦ୍ୱେଷ ପ୍ରତି ଯାହାକୁ ଦ୍ୱେଷ କରୁଛନ୍ତି ତାଙ୍କ ପ୍ରତି କ୍ରୋଧ ଆସିବ,
ଆଉ ଯୋଉଟା ଚାହିଁବେ ତାଙ୍କ ପ୍ରତି କାମ ଭାବ ଆସିବ। ତେଣୁ କାମ କ୍ରୋଧ ଆଦି ଅରିରାହିତ୍ୟେନ, ଏମାନେ ଶତ୍ରୁ ତାଙ୍କର ନାହାନ୍ତି, ଅଜାତ ଶତ୍ରୁ ଏଇଟା ମଧ୍ୟ ହବ, ତାଙ୍କର କେହି ଶତ୍ରୁ ନାହାନ୍ତି। ଅରିରାହିତ୍ୟେନ, କାହିଁକି ନା କାମ କ୍ରୋଧ ନାହିଁ। ଆମର ଶତ୍ରୁ କିଏ? ଭଗବଦ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହିଲେ ନା, କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ଭବ ମହାସନ ମହାପାପମା ବିଧି ଏନମ, ଏମାନେ ହଉଛି ଶତ୍ରୁ, କାମ କ୍ରୋଧ ଇତ୍ୟାଦି। ତେଣୁ ଯେହେତୁ ତାଙ୍କର କାମ କ୍ରୋଧ ନାହିଁ, ତେଣୁ ଶତ୍ରୁ ଆଉ କେହି ନାହାନ୍ତି, ଅରିରାହିତ୍ୟ, ସେ ଅଜାତ ଶତ୍ରୁ। ଚ ନିରାକୁଳ ଚିତ୍ତତ୍ୱାଦିକଂ, ତେଣୁ ଚିତ୍ତ ମଧ୍ୟ ସେଇଭଳିଆ ସମଚିତ୍ତ, ସମଚିତ୍ତାନ, ଆକୁଳ ଚିତ୍ତ ନୁହନ୍ତି, ନିରାକୁଳ ଚିତ୍ତ ଦିକଂ ସୁଚିତମ୍ ଅଥ ପ୍ରୀତ, ବହୁତ ଆନନ୍ଦିତ ହେଇ ଭଗବାନ। ଭକ୍ତଙ୍କର ସବୁ ଭଲ ଗୁଣ ସବୁ ରହିଛି ନା, ସବୁ ପରେ ଖରାପ ଗୁଣ ଥାଇକି ଯେମିତି ଭକ୍ତ ହେଇପାରିବ? ହେଲା, ଭକ୍ତ ହେଲା ମାନେ ତାଙ୍କ ପାଖରେ ସବୁ ଭଲ ଗୁଣ ଆସି ପହଞ୍ଚିବ। ଦଶ ଅସ୍ତି ଭକ୍ତି ଭଗବତୀ ଅକିଞ୍ଚନ ସର୍ବେ ଗୁଣୈ ତତ୍ର ସମାସତି ସୁରା ହରାଉ ଭକ୍ତ କୁତ ମହଦ୍ ଗୁଣ ମନୋରଥନା ସୁଧି ଧାବତ ବହି। ତେଣୁ ଭକ୍ତ ମାନେ ତାଙ୍କ ପାଖରେ ସବୁ ଭଲ ଗୁଣ ଆସି ପହଞ୍ଚିବ। ଦେବତା ମାନଙ୍କର ଭଲ ଭଲ ଗୁଣ, ଦେବତା ମାନଙ୍କର ମଧ୍ୟ କିଛି ଦୋଷ ରହିଛି ବା ଖରାପ ଗୁଣ ରହିଛି, ଯେମିତି ଇନ୍ଦ୍ର ଆଦି ଦେବତା ମାନ, ତାଙ୍କର ମଧ୍ୟ ଗର୍ବ ହେଇଯାଇଥିଲା ନା। କିନ୍ତୁ ଆଚାର୍ଯ୍ୟ ମାନେ କହନ୍ତି, ଆର ଶବ୍ଦର ଅର୍ଥ ହଉଛି ଦେବତା ମାନଙ୍କର କୌଣସି ଖରାପ ଗୁଣ ତାଙ୍କ ପାଖରେ ଆସେ ନାହିଁ, କେବଳ ଭଲ ଗୁଣ ହିଁ ଆସେ। ଯଶସ୍ତି ଭକ୍ତି ଭଗବତୀ ଆଙ୍କିଜନ ସର୍ବେ ଗୁଣೈ ତତ୍ର ସମାସତି ସୁରା, ଦେବତା ମାନଙ୍କର ସବୁ ଗୁଣ ଆସି ପହଞ୍ଚିବ, ଦୋଷ ଆସିବନି ତାଙ୍କ ପାଖକୁ, ଏଇଟା ହଉଛି କଥା। ତେଣୁ ପ୍ରୀତ, ଏଇଭଳି ଭାବରେ ଶୁଣିଲେ ଭଗବାନ ଆସୁଛନ୍ତି, ତେଣୁ ଚାଲିଲେ ନୀଳଗାତ, ତାଙ୍କର ରାଜଧାନୀରୁ ବାହାରିଲେ, ବାହାରିକି ଆସିଲେ ପାଛୋଟି ଆଣିବା ପାଇଁ, ସ୍ୱାଗତ କରିବା ପାଇଁ ଭଗବାନଙ୍କୁ। ତେଣୁ ଏଇଟା କୋଉ ନମ୍ବର ଶ୍ଲୋକ? ହଁ, 23 ନମ୍ବର ଗଲା। 24ରେ କେମିତି ଯାଉଛନ୍ତି ନା, ଗୀତ ବାଦିତ୍ର ଘୋଷେଣ ବ୍ରହ୍ମ ଘୋଷେଣ ଭୂୟସା ଅଭ୍ୟାସ ଋଷିକେଶଂ ପ୍ରାଣ ପ୍ରାଣମିବା ଦ୍ରୁତଃ। ଗୀତ ବାଜେ, ଭଗବାନ ଆସୁଛନ୍ତି, କିଭଳି ଭାବେ ତାଙ୍କୁ ସ୍ୱାଗତ କରା ନଯିବ। ଗୀତ ଇନ୍ଦ୍ରପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ କହିଲେ ସାମାନ୍ୟ ସହର ନୁହଁ, ଇନ୍ଦ୍ର ଦେବଲୋକର ଐଶ୍ୱର୍ଯ୍ୟ ଏଠି ରହିଛନ୍ତି, ଇନ୍ଦ୍ର ଐଶ୍ୱର୍ଯ୍ୟ, ଇନ୍ଦ୍ରର ଐଶ୍ୱର୍ଯ୍ୟ। ତେଣୁ ସେ ଭଗବାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଗୀତ ବାଦିତ୍ୟ ଘୋଷେଣ, ବିଭିନ୍ନ ପ୍ରକାର ଗୀତ ବାଦ୍ୟ ସବୁ ଆସୁଛନ୍ତି, ସେମାନେ ସବୁ ଯାଉଛନ୍ତି ଭଗବାନଙ୍କୁ ପାଛୋଟି ସ୍ୱାଗତ କରିବା ପାଇଁ। ଏବଂ ବ୍ରହ୍ମ ଘୋଷେଣ ଭୂୟସା, ବ୍ରହ୍ମ ଘୋଷ କହିଲେ ବେଦ ପାଠ ହଉଛି, ବେଦ ପାଠ, ସ୍ୱସ୍ତି ପାଠ ହଉଛି, ସବୁ ବେଦ ପାଠ ଇତ୍ୟାଦି ହେଇକରି ମଙ୍ଗଳ ବିଧାନ ହବ ବେଦ ପାଠ ମାଧ୍ୟମରେ। ତେଣୁ ଭୂୟସା ବିସ୍ତାର ଭାବରେ ସବୁ ହଉଛି। ଅଭ୍ୟାସ ସ ଋଷିକେଶଂ, ତେଣୁ ସିଏ କଣ କଲେ ନା, ଗଲେ ଋଷିକେଶ। ଭଗବାନ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ଲାଗୁଛି ଏ ହଉଛି ଆମର ଋଷିକେଶ, ଆମେ ଇନ୍ଦ୍ରିୟ ମାନଙ୍କ ନିୟନ୍ତ୍ରଣକାରୀ, ଇନ୍ଦ୍ରିୟ ମାନଙ୍କ ପ୍ରଭୁ, ଆମର ଅତ୍ୟନ୍ତ ପ୍ରିୟ, ଇନ୍ଦ୍ରିୟ ମାନଙ୍କ ପ୍ରିୟ ଋଷିକେଶ। ଋଷିକେଣ ଋଷିକେଶ ସେବନ ଭକ୍ତିର ଉଚ୍ଚତେ, ଇଏ ହଉଛି ଭକ୍ତି। ଏମାନେ ସବୁ ଭକ୍ତ, ତାଙ୍କର ଋଷିକ ମାନେ ଭଗବାନଙ୍କ ସେବାରେ ନିଯୁକ୍ତ ରହିଛନ୍ତି, ତେଣୁ ଋଷିକେଶ ବୋଲି କୁହାଯାଉଛି। ମାନେ ଯେତେବେଳେ ଦେଖୁଛନ୍ତି ଭଗବାନ, ତାଙ୍କୁ ଲାଗୁଛନ୍ତି ଇଏ ହଉଛି ଆମର ଋଷିକେଶ, ଆମର ପ୍ରିୟ, ଇନ୍ଦ୍ରିୟ ମାନଙ୍କର ପ୍ରିୟ ଋଷିକେଶ। ପ୍ରାଣ ପ୍ରାଣମିବା ବୃତ ଆଦୃତ, ଯେମିତି ପ୍ରାଣ ଆମର ଅତ୍ୟନ୍ତ ପ୍ରିୟ, ସେଇଭଳି ଭାବରେ ତାଙ୍କୁ ଆଦର କରୁଛନ୍ତି ଭଗବାନ, ଅତ୍ୟନ୍ତ ପ୍ରିୟ ସିଏ। 24 ନମ୍ବର ଶ୍ଲୋକରେ କୁହାଯାଉଛି, ସନାତନ ଗୋସ୍ୱାମୀ କହୁଛନ୍ତି, ଋଷିକେଶମିତି ଭକ୍ତିଆ ସଦା ସର୍ବେନ୍ଦ୍ରିୟ ସେବ୍ୟମ୍ ଇତି ଅର୍ଥ। ଭକ୍ତ ନା, ଭକ୍ତିରେ ସବୁବେଳେ ସର୍ବେନ୍ଦ୍ରିୟ ସେବ୍ୟମ୍, ଭଗବାନ ତାଙ୍କ ଇନ୍ଦ୍ରିୟ ମାଧ୍ୟମରେ ସେ ଭଗବାନଙ୍କୁ ସେବା କରୁଛନ୍ତି। ଋଷିକେଶ, ଋଷିକେଶ ସେବନ ଭକ୍ତି ଉଚ୍ଚତେ। ତେଣୁ ଯେତେବେଳେ ଦେଖୁଛନ୍ତି ଭଗବାନଙ୍କୁ, ତାଙ୍କୁ ଲାଗୁଛି ଇଏ ଆମର ଋଷିକେଶ, ଆମେ ତାଙ୍କ ସେବା କରିବା। ନ୍ୟାଚୁରାଲ, ଏଇଟା ସେବା କରିବାଟା ହଉଛି ନ୍ୟାଚୁରାଲ। ଜୀବେର ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ, ଏ ସ୍ୱରୂପ ହଉଛି ଏଇଟା। ତେଣୁ ପରମ ଔତ୍ସୁକ୍ୟାଦିକଂ ସୂଚିତମ୍, ପରମ ଉତ୍ସୁକତାର ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି ଭଗବାନ ଋଷିକେଶ।
ସ୍ୱାଗତ କରୁଛନ୍ତି। ତେଣୁ ଏଇଭଳି ଭାବରେ ସ୍ୱାଗତ ବର୍ତ୍ତମାନ ଦିଆଯିବ। ବହୁତ ସୁନ୍ଦର ସବୁ କଥା ସବୁ ରହିଛି ଭଗବାନଙ୍କ କଥା। ଆମକୁ ବହୁତ ସୁଯୋଗ ମିଳିଲା, ଆମେ ସେଠୁ ଆଲୋଚନା କରୁଛେ, ପାଠ କରୁଛେ, ଶ୍ରବଣ କରୁଛେ। ଦୃଷ୍ଟ୍वा ବିକ୍ଳୀନ ହୃଦୟ କୃଷ୍ଣଂ ସ୍ନେହେନ ପାଣ୍ଡବଃ ଚିରାଦୃଷ୍ଟଂ ପ୍ରିୟତମଂ ଶଶ୍ୱଜେଥ ପୁନଃ ପୁନଃ। ତେଣୁ ବର୍ତ୍ତମାନ ଦେଖୁଛନ୍ତି ଭଗବାନ ଦୃଷ୍ଟ୍ବା ବିକ୍ଳୀନ ହୃଦୟ, ତାଙ୍କ ହୃଦୟ କିଭଳି ଭାବରେ ହଉଛି, ତାଙ୍କର ଭଗବାନ ଦର୍ଶନ କରିକିରି ହୃଦୟରେ କେତେ ଆନନ୍ଦ ରହୁଛି। ବିକ୍ଳୀନ କୃଷ୍ଣ ସ୍ନେହ ସ୍ନେହେନ ନା କଣ ଏଠି ଲେଖା ହେଇଛି? କୃଷ୍ଣ ସ୍ନେହେନ, ଭୁଲ ଭାଲ ଅଛି। କୃଷ୍ଣ ସ୍ନେହେନ ପାଣ୍ଡବ, ସ୍ନେହରେ, ସ୍ନେହ ହଉଛି ପ୍ରେମର ଉର୍ଦ୍ଧ୍ୱ ସ୍ତର। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ପ୍ରେମ ପରେ ଉପରେ ହଉଛି ସ୍ନେହ, ତାପରେ ମାନ, ତାପରେ ପ୍ରଣୟ, ତାପରେ ରାଗ, ଅନୁରାଗ, ଭାବ, ମହାଭାବ, ଭାବ ମହାଭାବ, ଏଇଭଳି ଭାବେ ବିଭିନ୍ନ ଭକ୍ତିର ବିଭିନ୍ନ ସ୍ତର ରହିଛି। ଆମର ସମୟ ହେଇଗଲା। ଆଜି ହଉଛି ଇଏର ଅନ୍ତିମ ଦିବସ। କୋଉଟା? ଆମ ପୁରୁଷୋତ୍ତମ ମାସ ଲାଷ୍ଟ ଦିନ। ତେଣୁ ଆଜି ପୁରୁଷୋତ୍ତମ ବିଭାଗଟା ପାଠ କରିବା। ଆଚ୍ଛା, ଆମର ଏଇ ଭାଗବତ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି